ମାଣ୍ଡିଆ ବଣ୍ଟନରେ ବଡ଼ ଚଞ୍ଚକତା। 35 କିଲୋ ବଦଳରେ ହିତାଧିକାରୀଙ୍କୁ ଦିଆଯାଉଛି 27 କିଲୋ। ନା ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇକି ସରକାର ସ୍ତରରେ ଦିଆଯାଉଛି, ସରକାରୀ କର୍ମଚାରୀଙ୍କ ଦ୍ୱାରା ଏଇଟା ବାଟମାରଣା ହେଉଛି। ଚାକୁଣ୍ଡା ମଞ୍ଜି ମିଶ୍ରିତ ମାଣ୍ଡିଆ ଯୋଗାଣକୁ ନେଇ ଏ ଜିଲ୍ଲା ଅସନ୍ତୋଷ। ବିବାଦରେ ମୁନିଗୁଡ଼ା ଯୋଗାଣ ଅଧିକାରୀ ମାନସ ରଞ୍ଜନ ଜେନା, ସାଇଡ୍ ପଞ୍ଚାୟତରେ 30 ଦିଆଯାଉଛି କାହିଁକି 27 ଦେବ ବୋଲିକି ସେ କଥାକୁ ନେଇ ମୋଟାପାଟି ହେଲେ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଲୋକଙ୍କ ହୋ ହେଲା। ହିତାଧିକାରୀଙ୍କୁ ନିମ୍ନମାନର ମାଣ୍ଡିଆ ଦିଆଯାଉଥିବା ଅଭିଯୋଗ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭୈରବଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖର। ମାଣ୍ଡିଆ ବଣ୍ଟନ ସମୟରେ ଯୋଗାଣ ସହାୟକ 35 କିଲୋ ବଦଳରେ ହିତାଧିକାରୀଙ୍କୁ ଦେଉଛନ୍ତି 27 କିଲୋ ମାଣ୍ଡିଆ, ଯାହାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ପ୍ରତିବାଦ। ସ୍ଥାନୀୟ ଯୋଗାଣ ନିରୀକ୍ଷକଙ୍କ ମନୋମୁଖୀ କାର୍ଯ୍ୟକୁ ବିରୋଧ। ପ୍ରଶାସନ ତରଫରୁ ଯେଉଁ 35 କେଜି ଡିକ୍ଲାର ହୋଇଛି କାର୍ଡ ପିଛା 35 କେଜି ମାଣ୍ଡିଆ ଦେବା ପାଇଁ, ଯେଉଁମାନେ 30 କେଜି 27 କେଜି ଏବଂ ଏ ପରିମାଣରୁ କମ୍ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ। ନା ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇକି ସରକାର ସ୍ତରରେ ଦିଆଯାଉଛି, ସରକାରୀ କର୍ମଚାରୀଙ୍କ ଦ୍ୱାରା ଏଇଟା ବାଟମାରଣା ହେଉଛି ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। 37 କେଜି ମାଣ୍ଡିଆ ଦିଆଗଲା ପରେ ମୁନିଗୁଡ଼ା ଆମର ପଞ୍ଚାୟତରେ 30 କେଜି ଲାଗି ଦେଲା ପରେ ଆମର 27 କେଜି କାହିଁକି ଦେଉଛନ୍ତି, ଆମକୁ ବି 30 କେଜି ଦିଆଯାଉ ବୋଲି କରି କମ୍ପ୍ଲେଣ୍ଟ କଲେ। ଆଉ ଲୋକ ବି କହୁଛନ୍ତି 35 କେଜି ଲାଗି ଦିଆ ଦେଉଛନ୍ତି, ଆମକୁ ଆହୁରି 8 କେଜି ଲାଗି ଦେଉଥିବ ବୋଲି ଲୋକ ଅବଜେକ୍ସନ କରୁଛନ୍ତି। ଆଉ ମୁନିଗୁଡ଼ା ପଞ୍ଚାୟତଠାରେ ମଧ୍ୟ ସମାନ ପରିସ୍ଥିତି। ଏଠାରେ ହିତାଧିକାରୀଙ୍କୁ ଚାକୁଣ୍ଡା ମଞ୍ଜି ମିଶ୍ରିତ ମାଣ୍ଡିଆ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ମାଣ୍ଡିଆରେ ଚାକୁଣ୍ଡା ମଞ୍ଜି ବାହାରିବା ଘଟଣାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରୀ ଧାର୍ଯ୍ୟଠାରୁ ବହୁତ କମ୍ ମାଣ୍ଡିଆ ଦିଆଯିବା ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶାସନକୁ ଦୃଢ଼ ବିରୋଧ କରିଛନ୍ତି। ମୁନିଗୁଡ଼ା ବିଭାଗୀୟ ଅଧିକାରୀ କହିଛନ୍ତି ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 4-5 ଦିନ ଆଗରୁ ଆଉ ସେ ଯୋଗାଣ ସହାୟକ 27 କେଜି ଦେଉଥିଲା, ହେଲେ ଲୋକ ସାଇଡ୍ ପଞ୍ଚାୟତରେ 30 ଦିଆଯାଉଛି କାହିଁକି 27 ଦେବ ବୋଲିକି ସେ କଥାକୁ ନେଇ ମୋଟାପାଟି ହେଲେ। ସେ କଥାକୁ ନେଇ ଆଜି ମିଟିଂ ଚାଲିଲା। ମାଣ୍ଡିଆ ଗାଡ଼ି ଆଣିଥିଲା, ସେ ଗାଡ଼ିରେ ଆକା ସେଠି ଛକରେ ରଖିଦେଲାକୁ ସେ ଡାକିଲାକୁ ତାର ଗାଡ଼ିରେ ବସିକରି ଗଲୁ, ସେଠି ଅନଲୋଡ଼ କଲୁ। ସେଠି କ'ଣ ହେଲା? ମାଣ୍ଡିଆ ଅନଲୋଡ଼ କଲୁ, ବସ୍ତା ପଲ୍ଟି କଲୁ, ଧରି ବସ୍ତାରେ ଚେକିଂ କଲୁ, ଆଉ ଗୋଟେ ଗାଡ଼ି ଦେଖାଇଲା ଲୋଡ଼ କରିଦେଲି। ସବୁଠାରୁ ବଡ଼ ପ୍ରଶ୍ନ, ସରକାରଙ୍କ ଧାର୍ଯ୍ୟ 35 କିଲୋ ବଦଳରେ 27 କିଲୋ ହିତାଧିକାରୀଙ୍କୁ କାହିଁକି ଦେଉଥିଲେ ସ୍ଥାନୀୟ ଯୋଗାଣ ନିରୀକ୍ଷକ? ଚାକୁଣ୍ଡା ମଞ୍ଜି ମିଶ୍ରିତ ନିମ୍ନମାନର ମାଣ୍ଡିଆ ଆସିଲା କୁଆଡ଼ୁ? ମୁନିଗୁଡ଼ା ପ୍ରଶାସନର ଜାଣତରେ ଏସବୁ କାର୍ଯ୍ୟ ହେଉଥିଲା କି? ତେବେ ବଡ଼ ପ୍ରଶ୍ନ, ଗରିବ ନିରୀହ ହିତାଧିକାରୀଙ୍କୁ କାହିଁକି ସରକାରୀର 35 କିଲୋ ବଦଳରେ 27 କିଲୋ ଦିଆଯାଉଥିଲା? ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।